राजधानी रे पुणि थरे गुली फुटी एवं एथर पुलिस गुली फिटेची अपराधी को उपरे ए हुची से क्राइम स्पॉट बरमुंडार हाईस्कूल पढ़े आपण देखि पार्थुबे चित्र जेउठी गतकाली राति रे दुर्दांत अपराधी चकरा बारिक एवं तार किछि सहयोगी मिसिकी एठी आसर मदर आसर जमीथिला एवं किछि क्राइम प्राइम मध्ये योजना चलथिला कारण तांक पाखरे बंदूक थिला बोमा थिला एबळी स्थिति रे सूचना पाई पुलिस पहुंचीथिला एही पडिया रे एवं ता परे पुलिस को देखि पुलिस ऊपर को बोमा माड़ करते दुर्दांत अपराधी माने तार प्रति जवाब रे पुलिस एमानक उपर गुड़चाला करथला जोथरे दुर्दांत अपराधी चकरार गोड़े डाहाण गोड़े गुड़ बाजी एवं अन्य अभियुक्त माने बाइक जोगे एठु फेरार होते ये हूँ से स्पॉट आप देख पार्थे जो कार थुआ ही कार बोनेट उपरे मद बोतल थुआ ही एक देशी बंदूक थुआ ही गाड़ी भितर मोबाइल गुड़िक अच्छी बड़ कथा होबे बोमा अच्छी गाड़ी भितर जो पुलिस ये कार को कर्डन करी रखी जहाँ सूचना मिलूँ जे आ कि समय परे बोमा निष्क्रिय कर दल आसबे ता सहित साइंटिफिक टीम यही स्थान में पहुँचे और आ गोटे स्पॉट ये हूँ से स्पॉट देखिपे जो पत्थर में कर्डन कर स्थान में बोमिंग करापर जो भंगा काच अन्न अंश विशेष पड़ी तेणु पुलिस जितेबले जहाँ सूचना मिलूँ भोर रु जितेबले पाखापाखी राति तीन टा साढ़े तीन टा समय घटनास्थल में पहुंची खबर पाई विश्वस्त सूत्र गोटे प्लानिंग चलती किसी क्रिमिनाल अच्छा तापर पुलिस पहुंचला परे पुलिस ऊपर को गुड़ चाला करते बोमा पकईले चकरा और तार सहयोगी मैंने पुलिस एमानक उपर को गुड़ी चाला कर जो चकरा गोड़े गुड़ बाजा जहाँ सूचना मिलूँ ये हूँ से स्पॉट जो फायरिंग करा देख पार्थे दुईट खोका बंदूक गुड़ दुईट खोका पड़ी एवं आउ एक देशी पिस्तल पड़ी ये सब हूँ कंट्री मेड गन अर्थात एगुड़ी ये बंदूक गुड़ क्योंटिना के लोकालीटी एरिया या जो बंदूक गुड़ी वर्तमान जो स्ट्रीट क्राइम जो अपराधी मैंने करती रेगुलर अपराधी जो मैंने से बंदूक व्यवहार करती तेणु बंदूक एगुड़िक केउठु आसीथला सेगुड़िकर मध्य तदंत करा जिवा वर्तमान जहाँ सूचना मिलूची जे चकरा को गुरुतर अवस्था रे कटक बड़ मेडिकल को स्थानांतर करा जाइची रोशन चकरा सहित आते जन पाखापाखी से उपस्थित थे आप जो क्या कहते पुलिस विश्वस्त सूत्र खबर पाइला चढ़ऊ कला एनकाउंटर करो चक्रार गुड़ बाजी से बर्तमान गुरुतर अवस्था मेडिकाल तेज रोशन जानवाक चाहबू चक्रा सहित आमती आहरी केत थे अन्न मैंने वर्तमान क्योंकि केड़े फेरार है पुलिस की सूचना दौर बाबदे देखो निवेदिता वर्तमान जहाँ सूचना मिलूँ जे चकरा सहित पाखापाखी छः रु सात जन अभियुक्त थे एवं से समस्ते मिठी एटी मद पी कौन से एक बड़ ऑपरेशन पे योजना करते जहाँ पुलिस जितेबले पहुँची था घटनास्थल पुलिस ऊपर को जितेबले बोमिंग करापर पुलिस प्रति जवाब गुड़ चलता और से ही समय चकरा गोड़े गुड़ बाजि समय अन्य जो पाँच छः जन अभियुक्त थे से बाइक जोगे यही घटनास्थल फेरार होता सूचना मिलूँ तेणु अन्य मानकु धरिबा पाई पुलिस रो टीम एबे मध्य विभिन्न स्थान रे चढ़ाऊ करछि बोली जहाँ जना पड़छि एवं जेतेबेले चकरा वर्तमान पुलिस हेफाजत को आसीछि एवं चकरा ठू पुलिस बहुत किछि तथ्य आदाय करि पारे कारण जहाँ सूचना मिलूछि जे विभिन्न थाना रे विभिन्न मामला रे चकरा छंदी रहिथला एवं पुलिस मध्य ताकु खोजुतला लगातार भाव रे आपण जानथिबे गत किछि दिन हला जे बोली भाव रे स्ट्रीट क्राइम बढ़ुछि एवं डकायती एवं लूट ए सबु जिंस बढ़ुछि गतकाली राति रे मध्य विलंबित रातिर जो भाई घटना घटला नवापल्ली थाना अंचल जो भाव में दंपति को बंदूक देखे लुट कर से सबू मामलें क्योंटा क्योंटी पुलिस बिवाद भितर छंदी पुलिस पेट्रोलिंग एवं सुरक्षा व्यवस्था को नहीं राजधानी रे सुरक्षा व्यवस्था को नहीं प्रश्न उठी किंतु वर्तमान जो भाई भाव में पुलिस अपराधी आक्रमण करवा आरंभ कर प्रथम नुआ डीसीपी जॉइन करिबा परे प्रथम थर पर राजधानी रे एनकाउंटर करा जाइछि क्योंठी ना क्योंठी राजधानी रे जो अन्य स्ट्रीट क्राइम रो अपराधी माने अछंती तांकर मध्य तांको पई मध्य रेड अलर्ट जारी करा जाइछि कहले अत्युक्ति होब नै या पूर्वरु मध्य आपण जानथिबे जे डीसीपी ऑफिस रे एक गुरुत्वपूर्ण बैठक बसीथिला जेउतरे कि डीसीपी क सहित सबु थाना रो एसीपी आईआईसी एडिशनल डीसीपी एवं स्पेशल स्क्वाड रो टीम मध्य सेही बैठक रे जोग दिथिले जोथरे
ଉପରେ ଡିସିପି ସବୁ ପୋଲିସ ଅଫିସରକୁ ତାଗିଦ କରିଥିଲେ ଯେ ରାଜଧାନୀରେ କିଭଳି ଭାବରେ କ୍ରାଇମ୍ କଣ୍ଟ୍ରୋଲ ହେବ ତାକୁ ଗୁରୁତ୍ୱ ଦିଆଯାଉ ବୋଲି ଏବଂ ତାପରେ ଏହା ପୋଲିସର ପ୍ରଥମ ପଦକ୍ଷେପ ଯେଉଁଥିରେ ପୋଲିସ ଏନକାଉଣ୍ଟର କରିଛି ଏବଂ ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଆହତ ହୋଇଛି। ନିହାତି ରୋଶନ ଯେଉଁ କଥା ଆପଣ କହିଲେ ଯେ ନୂଆ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ ଏବଂ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଯେହେତୁ ଆପଣ ଦେଖନ୍ତୁ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଲୁଟ୍ ଠାରୁ ଆରମ୍ଭ କରି ଚିନ୍ତା ଏ ସବୁ କିଛି ବଢ଼ୁଛି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଡିସିପିଙ୍କ ପାଇଁ। ଏ ସବୁ ଭିତରେ ରୋଶନ ଚକରା ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଅନେକ ମାମଲାରେ ସେ ଚନ୍ଦି ହେଉଥିଲା, ଅନେକ ଅଭିଯୋଗ ରହିଛି ଚକରା ନାଁରେ ପୂର୍ବରୁ ଏବଂ ତାକୁ ଏନକାଉଣ୍ଟର କରାଯାଇଛି। ରୋଶନ ଚକରାର ଯେଉଁ ଏଇ ଗ୍ୟାଙ୍ଗ ଯେଉଁମାନେ ବର୍ତ୍ତମାନ ଫେରାର, ଏମାନଙ୍କର ରାଜଧାନୀରେ ଯେଉଁ ସବୁ ଲୁଟ୍ ତରାଜି ଚାଲିଛି, ଯେଉଁ କ୍ରାଇମ୍ ଘଟୁଛି ରାଜଧାନୀରେ ବିଶେଷ କରି, ୟା ସହିତ ଏମାନଙ୍କର ନିର୍ଦ୍ଦିଷ୍ଟ ଭାବେ ସମ୍ପୃକ୍ତି ରହୁଛି କି? ତେବେ ରାଜଧାନୀ ଭୁବନେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଖଣ୍ଡଗିରି ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରି ଗୁରୁତର। ରୋଶନ ଯେମିତି ଆପଣ କହୁଥିଲେ ଯେ ନୂଆ ଡିସିପି ଦାୟିତ୍ୱରେ ଅଛନ୍ତି, ସବୁ ଭିତରେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଦିନ ଦ୍ୱିପରେ ଅପରାଧୀମାନେ କ୍ରାଇମ୍ ଘଟାଇ ଚାଲିଛନ୍ତି, ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ, ଆଉ ଇଏ ଯେଉଁ ଫାଷ୍ଟ ଏନକାଉଣ୍ଟର ସେ ଆସିବା ପରେ ଇଏ ଗୋଟେ ସଫଳତା କୁହାଯାଇପାରେ, କିନ୍ତୁ ରୋଶନ ଯେଉଁ ଘଟଣା ରାଜଧାନୀରେ ଘଟୁଛି ଇଏ ସବୁ ଘଟଣା ପଛରେ ଏଇ ଯେଉଁ ଚକରା ଗ୍ୟାଙ୍ଗ ଯେଉଁମାନେ ବର୍ତ୍ତମାନ ଫେରାର ଏବଂ ଚକରା, ଏମାନଙ୍କର ନିର୍ଦ୍ଦିଷ୍ଟ ଭାବେ ସମ୍ପୃକ୍ତି ରହୁଛି କି ଯେଉଁ କ୍ରାଇମ୍ ବିଶେଷ କରି ରାଜଧାନୀରେ ଘଟୁଛି? ରୋଶନ ଦେଖନ୍ତୁ, ଯେଉଁ ଅପରାଧ ଘଟୁଛି ତା ଦେହରେ ବିଭିନ୍ନ ଗ୍ରୁପ୍ର ସମ୍ପୃକ୍ତି ରହିଛି, କିନ୍ତୁ କିଛି ସ୍ପେସିଫିକ୍ ଗ୍ରୁପ୍ ଥାନ୍ତି ଯେଉଁମାନେ ବାରମ୍ବାର ଗିରଫ ହୋଇଥାନ୍ତି, ପୋଲିସ ଦ୍ୱାରା ଜେଲ୍ ଯାଇଛନ୍ତି ଏବଂ ଜେଲ୍ରୁ ବାହାରିବା ପରେ ପୁଣି ସମାନ ଧରଣର ଅପରାଧ କରିଥାନ୍ତି, ଯେଉଁମାନଙ୍କ ନାଁରେ ନନ୍ ଭେଲେବୁଲ୍ ୱାରେଣ୍ଟ ମଧ୍ୟ ରହିଛି। ତେଣୁ ଏହି ଅପରାଧୀମାନଙ୍କୁ ବର୍ତ୍ତମାନ ପୋଲିସ ଟାର୍ଗେଟ୍ କରୁଛି। ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଡିସିପି ଦାୟିତ୍ୱ ନେବା ପରେ ପ୍ରଥମେ ସବୁ ଥାନାର ଆଇଆଇସିଙ୍କୁ ଆଲର୍ଟ କରିଥିଲେ ଏବଂ ଯେଉଁ ଯେଉଁମାନଙ୍କ ନାଁରେ ନନ୍ ଭେଲେବୁଲ୍ ୱାରେଣ୍ଟ ରହିଛି ତାଙ୍କର ତାଲିକା ପ୍ରସ୍ତୁତ କରିବା ସହିତ ପ୍ରଥମେ ତାଙ୍କୁ ଗିରଫ କରିବା ପାଇଁ ତାଗିଦ କରାଯାଇଛି ସବୁ ଥାନା ଆଇଆଇସିଙ୍କୁ। ସେହିଭଳି ଭାବରେ ଯେଉଁ କ୍ରାଇମ୍ ମିଟିଂ ହୋଇଥିଲା ଡିସିପି ଅଫିସରେ, ସେଠାରେ ମଧ୍ୟ ସବୁ ଥାନା ଆଇଆଇସିଙ୍କୁ, ଏସିପିମାନଙ୍କୁ, ସ୍ପେଶାଲ ସ୍କ୍ୱାଡ୍କୁ, ସମସ୍ତଙ୍କୁ ତାଗିଦ କରାଯାଇଛି ଯେ କ୍ରାଇମ୍ କଣ୍ଟ୍ରୋଲ ଉପରେ ରାଜଧାନୀରେ ଅଧିକ ଗୁରୁତ୍ୱ ଦିଆଯାଉ ବୋଲି। ଲାଷ୍ଟ କିଛି ଦିନ ହେଲା ଆପଣ ଜାଣିଥିବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଲଗାତାର ଭାବରେ ଅପରାଧୀମାନେ ଚୋରି ଡକାୟତି ଏଭଳି ଘଟଣା ଘଟାଉଛନ୍ତି ଏବଂ ଷ୍ଟ୍ରିଟ୍ କ୍ରାଇମ୍ ବିଶେଷ ଭାବରେ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖିକି ପୋଲିସ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କଡ଼ାକଡ଼ି ଚେକିଂ ଆରମ୍ଭ କରୁଛି। ବିଭିନ୍ନ ଗ୍ରୁପ୍ ଯେଉଁ ଗ୍ରୁପ୍ମାନେ ପୂର୍ବରୁ ଏଭଳି ଅପରାଧ କରିଛନ୍ତି, ଜେଲ୍ ଯାଇଛନ୍ତି, ଜେଲ୍ରୁ ବାହାରିଛନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିବା ଆରମ୍ଭ କରିଛନ୍ତି। ଆଉ ଏହାରି ଭିତରେ ଯାହା ଗତକାଲିରେ ବଡ଼ ଘଟଣା ଘଟିଛି ଯେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ଚକରାକୁ ଏନକାଉଣ୍ଟର କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେମିତି କିଛି ସ୍ପଷ୍ଟ ସୂଚନା ଆସିନି ନିବେଦିତା ଯେ ଏହି ଘଟଣାରେ ବର୍ତ୍ତମାନ କେଉଁ କେଉଁ ଏହି ଘଟଣାରେ ଚକରାର ଆଉ କେଉଁ କେଉଁ ମାମଲାରେ ସମ୍ପୃକ୍ତି ରହିଥିଲା, କେଉଁ କେଉଁ ମାମଲାରେ ଚକରା ଫେରାର ଥିଲା, ପୋଲିସ କେଉଁ କେଉଁ ମାମଲାରେ ଚକରାକୁ ଖୋଜୁଥିଲା, ଏଇ ସବୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ସ୍ପଷ୍ଟ ସୂଚନା ଆସିପାରିନି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସୁଛି ଯେ ଏହି ସ୍ଥାନରେ ଯେଉଁଠି ଦେଶୀ ବନ୍ଧୁକ, ଦୁଇଟି ଦେଶୀ ବନ୍ଧୁକ ପଡ଼ିଛି, ଗାଡ଼ି ଥୁଆ ହୋଇଛି, ଗାଡ଼ି ଭିତରେ ବୋମା ମଧ୍ୟ ଏବେ ମଧ୍ୟ ଅଛି ଯାହା ସୂଚନା ମିଳୁଛି, ଯେଉଁଥିପାଇଁ ଗାଡ଼ିକୁ ମଧ୍ୟ ପୋଲିସ କର୍ଡନ କରିକି ରଖିଛି ଏବଂ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ବୋମା ନିଷ୍କ୍ରିୟକାରୀ ଦଳ ଆସିବେ, ଏଠୁ ବୋମାଗୁଡ଼ିକୁ ଜବତ କରାଯିବ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବା ନେଇ ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ କେଉଁଠି ନା କେଉଁଠି ଏସବୁ ଦିଗରେ ତଦନ୍ତ କରାଯାଉଛି ଯେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନେ କିଏ କିଏ ଥିଲେ, ସେମାନେ କେଉଁ ଦିଗରେ ଫେରାର ହୋଇଛନ୍ତି ଏବଂ ଏଇ ଯେଉଁ ଯୋଜନାଟି ଚାଲିଥିଲା କ'ଣ ବଡ଼ ଅପରାଧ ଘଟାଇବା ନେଇକି ଯୋଜନା ଚାଲିଥିଲା। ନିହାତି ଭାବରେ କ'ଣ ଘଟଣା ଘଟାଇବା ପାଇଁ ଯୋଜନା ଚାଲିଥିଲା ଏବଂ ଯିଏ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ତାକୁ ପୋଲିସ ଏନକାଉଣ୍ଟର କରିଛି, ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚକରା ବାରିକ ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ଅନ୍ୟ ଯେଉଁମାନେ ରହିଥିଲେ ସହଯୋଗୀ ସେମାନେ ଫେରାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ପ୍ରତିନିଧି ଖବର ବାବଦରେ ଆମକୁ ସବିଶେଷ ସୂଚନା ପହଞ୍ଚାଉଥିଲେ। ଖଣ୍ଡଗିରି ପୋଲିସ ଷ୍ଟେସନରେ ଖବର ଆସିଲା କି କେତେ ଜଣ କ୍ରିମିନାଲ୍ସ ଯେଉଁ ବଡ଼ମୁଣ୍ଡାର ମେଲନ ପଡ଼ିଆ ଅଛି ସେଠି ଏକାଠି ହୋଇଛନ୍ତି, ସେମାନଙ୍କର ପ୍ଲାନ୍ ଅଛି ବଡ଼ମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ୍ ଡକାୟତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ।
ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନ୍ରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଫାୟାରିଂରେ ଜଣେ ବ୍ୟକ୍ତି ଇଞ୍ଜୋର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି ସେ ହେଉଛି ଚକ୍ରଧର ବାରିକ, ଯିଏକି ଗୋଟେ ହାର୍ଡ ଆଣ୍ଡ କ୍ରିମିନାଲ୍ ଅଛି। ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି।